ଓମ୍ ଶାନ୍ତି ସୁପ୍ରଭାତ ମାତୃଶକ୍ତିଙ୍କର ଜୟଗାନ କରି ହୃଦୟର ସହିତ ସମସ୍ତ ଆତ୍ମିକ ଭାଇ ଭଉଣୀମାନଙ୍କୁ ଆଧ୍ୟାତ୍ମିକ ସ୍ନେହ ସମ୍ପନ୍ନ ଶୁଭ ଅଭିନନ୍ଦନ କଥାରେ ଅଛି ଚେଇ ଶୋଇଥିବ ଯିଏ ତାକୁ ଉଠେଇବ କିଏ ଏହି କଥାର ବାସ୍ତବତା ବର୍ତ୍ତମାନ ସମୟ ପାଇଁ সম্পূর্ণ রূপে প্রযুজ্য কারণ আমি নিজে পড়ুতে শুণুয়া কথা উপরে গুরুত্ব দেউ দে অর্থাৎ এখন ঠিক ভাবরে জানিবা, মানবা এবং কাজরে লগাইবারে বিধি আপনাও না তিমিরে যেমি সেই তিমিরে রয়ে যাছে ভক্তি আমি ডাকলে ହେ ପତିତ ପବନ ଆସ ଆମକୁ ଉଦ୍ଧାର କର ଅପରପକ୍ଷରେ କହିଲେ ଭଗବାନ ସର୍ବବ୍ୟାପୀ ପୁଣି ଭଗବାନଙ୍କର ଅବତରଣ ଦିବସ ପାଳନ କଲେ ଅପରପକ୍ଷରେ କହିଲେ ଦଶ ଅବତାର ବା ଚବିଶ ଅବତାର ଆଦି ଆଦି ତେଣୁ ବିଚାର କରିବା ଦରକାର କି କେଉଁ କଥାକୁ ଆମେ ଗୁରୁତ୍ୱର ସହିତ ନେବା ଯଦ୍ଵାରା ଆମର କଲ୍ୟାଣ ହେବା ସହିତ ସାରା ବିଶ୍ୱର ମଧ୍ୟ କଲ୍ୟାଣ ହୋଇପାରିବ ଆଜିର ସାମାଜିକ ବିଧିବ୍ୟବସ୍ଥା ରାଜନୈତିକ ଆଧ୍ୟାତ୍ମିକ ବୈଜ୍ଞାନିକ ଭିତ୍ତିଭୂମିର ଅସ୍ଥିରତାକୁ ଅନୁଧ୍ୟାନ କଲେ ହୃଦୟଙ୍ଗମ ହୁଏ ଯେ ମହାବିନାଶ ଅବଶ୍ୟମ୍ ଭାବି ଯାହା ସ୍ୱୟଂ ପରମାତ୍ମା ନିରାକାର ଶିବ ଭଗବାନ ମଧ୍ୟ କହୁଛନ୍ତି କି ଏବେ ଏହି ମୃତ୍ୟୁ ଲୋକର ଅନ୍ତିମ ଅବସ୍ଥା ଅଟେ ଅମର ଲୋକ অৰ্থাৎ সত্যযুগী স্বৰ্গৰাজ্যৰ স্থাপনা কাৰ্য মহ্হাৱ সচ্ছা সচ্চা ব্ৰাহ্মণমানক দ্বাৰা গুপ্ত ৰীতিৰে কৰু যা এই ভাৰতভূমিৰে যা কোনো সুনাৰ ভাৰত বুলি কোৱা যাব তেণু এই পতীত তোম প্ৰধান দুখদায়ী মৃত্যু লোকৰ কোনবি ব্যক্তিঠার মোহনরখি নিমিত্ত হয়ে কর্তব্য করেচাল এবং বুদ্ধির যোগকু নিরন্তর মো সহিত লগাই রখ সেই অমর লোকরে তুমি নির্বিকারী অর্থাৎ পবিত্র থিল তেম বহুত সুখী তুম ভলি ধান ଆଉ କେହି ନଥିଲେ ନା କେହି ଅଛନ୍ତି ନା କେହି ସେହିଭଳି ହୋଇପାରିବେ ସୁନାହିରାର ମହଲ ସାଙ୍ଗକୁ ସୁଖ ଶାନ୍ତି ଆନନ୍ଦର ଲହରୀ ଖେଳୁଥିବ ପୁନର୍ବାର ମୁଁ ଆସିଛି ତୁମମାନଙ୍କୁ ସେହିଭଳି ରାଜ୍ୟର ମାଲିକ କରାଇବା ପାଇଁ ସୁନାହିରା ମହଲ ହେବ ଏହା କୌଣସି ଅବାସ୍ତବ ବା ଅବିଶ୍ୱସନୀୟ କଥା ନୁହେଁ କାରଣ ଇତିହାସ ସାକ୍ଷୀ ସୋମନାଥଙ୍କ ମନ୍ଦିର କଥାକୁ ନିଆଯାଉ ଗୋଟିଏ ମନ୍ଦିରରେ ଏତେ ସମ୍ପତ୍ତି ଥିଲା ଯେ ମାମୁଦ ସତର ଥର ଭାରତ ଆକ୍ରମଣ କରି ମନ୍ଦିରକୁ ମନ୍ଦିରରୁ ଓଟ ଓଟ ଭରି ଧନରତ୍ନ ନେଇଥିଲେ ଏଥିରୁ ଅନୁମାନ କରିପାରିବା ସତ୍ୟଯୁଗ ଯେବେକି କେବଳ বিশাল ভূমি হি রহব সমস্তে দৈবিগুণধারী হে এবং সংখ্যা কম রহব তেমাশর্য যে স্বয়ং মুক্তিদাতা দুঃখ মিলি গলে আউ এণেতে বুলাবুলি করে ধক্কা খাইবার আবশ্যকতা কোণ গলারে মোতিহার কিন্তু সমস্তে ଖୋଜିବାରେ ବ୍ୟସ୍ତ ତେଣୁ ଶିବବା ଯେଉଁ କଥା ସ୍ମରଣ କରାଇ ଦେଉଛନ୍ତି ସେହି କଥାକୁ ସ୍ମରଣ କରି ଅପାର ଖୁସିରେ ରହିବା ଦରକାର କୌଣସି ବି ଦେହଧାରୀଙ୍କର ସ୍ମୃତିରେ ବୁଦ୍ଧିକୁ ଲଗାଇ ରଖିବାର ନାହିଁ କାରଣ ଦେହର ସ୍ମୃତି ଦୁଃଖର କାରଣ ପ୍ରତ୍ୟେକ କାର୍ଯ୍ୟକୁ নিমিত ভাৱনে অৰ্থাৎ সাক্ষী হৈ কৰিব দৰকাৰ প্ৰত্যেক সংকল্প বাণী মধ্য নিমিত্তা দৰকাৰ ইদ্বাৰা সমস্ত প্ৰকাৰৰ কাৰণৰ নিবাৰণ হৈ যাব জ্ঞানী আত্মা সু কোৱা যায় যাংক ভিতৰত নিজৰ গুণ বা বিশেষতা গুড়িকৰ অভিমান নথ আচ্ছা আজিপাইকি পি আচন্ত কালি ঠিক এই সময়ৰে মই আপোনাক আচিবি সেই কল্যাণকাৰী নূত বিশ্বৰ সৃষ্টিকৰ্তা পৰমাত্মা শিৱ ভগৱানৰ আকৌ অমূল্য মহাবাস্যু সুখৰে শাতিৰে আনন্দৰে প্ৰেমৰে हर्षित मुखरे रुहन् समस्ते सारा विश्व र आत्मा कल्याण हौ समस्ते सुख आउ शान्ति अनुभव अनुभव ओम शान्ति ओम शान्ति ओम शान्ति